ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ନେଇକି ଆସିଛି, ଆଉ ସିଏ ବି ଦେଖନ୍ତୁ ଏତେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। ତ ଆପଣମାନେ ନିଶ୍ଚିତ ଭଲ ରୂପରେ ଆଉ ପୁରାପୁରି ଦେଖନ୍ତୁ। ଆଉ କାହିଁକି ନା ଆମର ଆଜି ମୁଁ ଯେଉଁ ଭିଡ଼ିଓରେ ଦେଖୁଛି ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ, ଆଉ ଯେଉଁଟାକି ଦେଖିବା ପାଇଁ ସମସ୍ତେ ବ୍ୟାକୁଳ ଥାଆନ୍ତି, ଆଉ ସମସ୍ତଙ୍କ ଭାଗ୍ୟରେ ଥାଏନି ଦେଖିବା ପାଇଁ। ତ ଆଜି ମୋ ଭାଗ୍ୟରେ ଥିଲା, ମୁଁ ଦେଖିଲି ଆଉ ଆଶା କଲି ଆପଣମାନଙ୍କୁ ବି ଦେଖେଇବି, ସେଥିଲାଗି ମୁଁ ଭିଡ଼ିଓ ବନେଇଛି। ଆଉ ସବୁକିଛି ଚେଷ୍ଟା କରିଥିଲି ବନେଇବା ପାଇଁ, ହେଲେ ଅଳ୍ପ ଟିକେ ଟିକେ ମୁଁ ଏଡ଼ିଟିଂ କରିଛି, କାହିଁକି ନା ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତେଣୁକରି ଭାବିଲି ଅଳ୍ପ ଟିକେ ଟିକେ ଦେଖେଇବି। ଆପଣମାନେ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ। ଆଉ ଏଠି ନା ଆମ ଘର ପାଖରେ ମକର ମେଳା ଚାଲିଥିଲା, ତ ତେଣୁ ସେ ମେଳାରେ ଆମର ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏଇସବୁ ବ୍ୟବସ୍ଥା ହେଇଥିଲା। ଆଉ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ। ଆଉ ମହାପ୍ରଭୁଙ୍କ ବିଷୟରେ ମୁଁ ଆଉ କ'ଣ ଅଧିକ କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଓଡ଼ିଆଙ୍କର ଆରାଧ୍ୟ ଦେବତା ସେ। କେବଳ ଆମ ଓଡ଼ିଶାରେ ନୁହଁ, ଆମ ମହାପ୍ରଭୁ ଦେଶ ବିଦେଶରେ ସବୁଆଡ଼େ ପ୍ରସିଦ୍ଧ। ତ ଆପଣମାନେ ଜାଣିଥିବେ ପୁରୀକୁ କେତେ ବିଦେଶୀ ମାନେ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ତ ସେଇଥିଲାଗି ନା ଆଉ ଆମେ ଥରେଟେ ହୃଦୟରୁ ଯଦି ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେବା ନା, ସେ ଆମର ସବୁ ଦୁଃଖ ଲାଘବ କରିଦେବେ। ବାସ୍ କେବଳ ହୃଦୟ ସହକାରେ ତାଙ୍କୁ ଭକ୍ତି କରିବା ଦରକାର। ଆଉ ମୁଁ ତ ବହୁତ ମାନେ ନିଜକୁ ଧନ୍ୟ ମନେ କରୁଛି, କାହିଁକିନା ଆମ ଘର ପାଖରେ ମୁଁ ତାଙ୍କୁ ଦର୍ଶନ ପାଇଲି। ପୁରୀକୁ ଯାଇକି ଦେଖିବା ଆମ ପାଇଁ ସମ୍ଭବ ନୁହଁ, କାହିଁକିନା ପୁରୀଠୁ ଆମ ଘର ତ ବହୁତ ଦୂର, ଆଉ ତାଙ୍କର ସବୁ ବେଶ ଆମ ଭାଗ୍ୟରେ ଦେଖିବାର ନଥାଏ। ଆଉ ଯଦି ବା କେବେ ସେମିତି ଭାଗ୍ୟ ଆସେନା, ଆଉ ଏତେ ଭିଡ଼ ଆପଣମାନେ ଜାଣିପାରୁଥିବେ ପୁରୀର ଏବେ କେଉଁ ଭଳିଆ ଭିଡ଼ ହେଉଛି। ତ ଆମେ ଯଦି ବା ଯାଉନା, ଦେଖିପାରୁନା ଭଲସେ, ତ ଏଇଠି ମନ ଭରିକି ଆମେ ଦେଖିଲୁ, ଆଉ ଏଇଟା ବହୁତ ବଡ଼ ସୌଭାଗ୍ୟର କଥା। ଆପଣମାନେ ବି ଥରଟେ ଦେଖନ୍ତୁ ମନ ଭରି, ଆମ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି ତାଙ୍କର ଏଇ 32 ବେଶ। ଆଉ ଏଠି ସବୁ ବେଶ ଲେଖା ହେଇଛି ତଳେ, ଆପଣମାନେ ପଢ଼ି ପାରୁଥିବେ। ମୁଁ କିଛି କିଛି ଯେଉଁ ସୁଟ୍ କରିଛି, ଏଇ ବେଶ ମହାପ୍ରଭୁଙ୍କ ସୁନା ବେଶ। ଆଉ ତାପରେ ନା ଆହୁରି ବହୁତ ବେଶ ଅଛି, ଆପଣମାନେ ନିଜେ ଦେଖି ନିଅନ୍ତୁ ଥରେ, ଭିଡ଼ିଓକୁ ପୁରା ଭଲ ଭାବରେ ଦେଖନ୍ତୁ। ଏଠି ବଣଭୋଜି ବେଶ ଲେଖା ହେଇଛି। ଆଉ ତ ଯାହା ବି ହଉ, ମହାପ୍ରଭୁଙ୍କ ଦର୍ଶନ କରିକି ଜୀବନ ଧନ୍ୟ ହେଇଗଲା। ଆଉ ଆପଣମାନେ ବି ଦେଖନ୍ତୁ ଟିକେ ଭିଡ଼ିଓକୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ନିଶ୍ଚିତ ରୂପରେ, ଆଉ କିଛି କମେଣ୍ଟରେ ଜଣାଇବେ। ଆଉ ଏଇଠି ନା ମୋ ପୁଅ ବି ମୋ ସହିତ ଯାଇଥିଲା, ଆଉ ସିଏ ନା ସିଏ ତ ମାନେ ଏତେ ମାନେ ଇଏ ହେଉଛି ଖୁସି କହିବାକୁ ନାହିଁ। ଆଉ ସିଏ ଭିଡ଼ିଓ ପାଖରେ ରହୁନାହିଁ, ସିଏ ଏପଟ ସେପଟ ହେଇକି ଏମିତି ବୁଲାବୁଲି କରୁଥିଲା। ତ ମୁଁ କ'ଣ ନା ମୁଁ ଟିକେ ଭିଡ଼ିଓ ବନାଉଥିଲି, ଆଉ ରିଲ୍ସ 2 3ଟା ରିଲ୍ସ ବି ବନେଇଛି। ଆଉ କାହିଁକିନା ସମସ୍ତେ ସେଠି ମାନେ ଯେତିକି ଦର୍ଶକ ଯାଉଛନ୍ତି ମହାପ୍ରଭୁଙ୍କ ପାଇଁ, ଯେତେ ବି ଭକ୍ତ ସେଠି ଯାଇଛନ୍ତି ନା, ସମସ୍ତେ ରିଲ୍ସ ବନାଉଛନ୍ତି। ଆଉ ମୋବାଇଲଟା ସମସ୍ତଙ୍କ ହାତରେ ହିଁ ଚାଲୁଛି, ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ। ମାନେ ଯେତିକି ସେ ମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, କିନ୍ତୁ ଆଗେ ମୋବାଇଲଟା ଖୋଲିକି ଭିଡ଼ିଓ ବନାଉଛନ୍ତି। ତ ଏବେ ତ ଯୁଗ ସେଇଆ, ସମସ୍ତେ ବନାଉଛନ୍ତି, ସେଥିରେ କାହା କିଛି କହିବାଟା ଠିକ୍ ନୁହଁ। ବନେଇବା ଦରକାର ମହାପ୍ରଭୁଙ୍କୁ, ମାନେ ଯାହା ଦେଖିଲେ ସେଇଟା ଆମେ ପର ମୁହୂର୍ତ୍ତରେ ବି ଆମେ ସେକୁ ଘରେ ବସିକି ଆଉ ଥରେ ଡବଲ୍ ଦେଖିପାରିବା। ତେଣୁକରି ସମସ୍ତେ ସେଇ ଖୁସିରେ ଭିଡ଼ିଓ ବନାଉଛନ୍ତି। ଶେଷରେ ଖାଲି ଏତିକି କହିବି, ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆପଣମାନଙ୍କୁ ସବୁ ଦୁଃଖ କଷ୍ଟ ଲାଘବ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ନିଶ୍ଚିତ ରୂପେ କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।